ମାଳିକାରେ ବର୍ଣ୍ଣିତ କଳିପୁରୁଷ କଥା ତ ଆପଣମାନେ ନିହାତି ଶୁଣିଥିବେ। ତେବେ ଜାଣିଛନ୍ତି କି କିଏ ଏହି କଳିପୁରୁଷ, କିପରି ହୋଇଛି ତାଙ୍କର ଜନ୍ମ? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା କିଏ ଏହି କଳିପୁରୁଷ। ଦେବତା ଏବଂ ଦାନବମାନେ ମିଶି ନାଗ ଦେବତା ବାସୁକୀ ଏବଂ ମନ୍ଦାର ପର୍ବତଙ୍କ ସାହାଯ୍ୟରେ ଅମୃତ ପାଇବା ପାଇଁ ସମୁଦ୍ର ମନ୍ଥନ କରିଥିଲେ। ପୁରାଣ ଅନୁଯାୟୀ ଦେବତା ଏବଂ ଅସୁରଙ୍କ ଭିତରେ ଏକ ସର୍ତ୍ତ ରହିଥିଲା ଯେ ସମୁଦ୍ର ମନ୍ଥନ ପରେ ସେଠାରୁ ଯାହା ପ୍ରାପ୍ତ ହେବ, ତାହାକୁ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ। ହେଲେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ବିଷ ବାହାରିଥିଲା ସେଥିରୁ, ଏହାକୁ ସମସ୍ତେ ନେବା ପାଇଁ ମନା କରିଦେଇଥିଲେ। ଆଉ ସେହି ସମୟରେ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଭଗବାନ ଶିବ ବିଷ ପାନ କରିଥିଲେ। ଆଉ ସେତିକି ବେଳେ କଳି ନାମକ ଜଣେ ରାକ୍ଷସର ପାଟିରେ ସେହିଥିରୁ ଦୁଇ ବୁନ୍ଦା ପଡ଼ିଯାଇଥିଲା। ଆଉ ସେହି ସମୟରେ ହିଁ କଳିପୁରୁଷର ମୃତ୍ୟୁ ହୋଇଯାଇଥିଲା। ଆଉ ତାପରେ ଯେତେବେଳେ ପୁଣି ଥରେ ଅମୃତ ପାଇଁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧ ଲାଗିଥିଲା, ସେତେବେଳେ ଅମୃତର କିଛି ବୁନ୍ଦ କଳିପୁରୁଷର ଆଖପାଖରେ ପଡ଼ିଯାଇଥିଲା। ଆଉ ତାପରେ କଳିପୁରୁଷ ସବୁଦିନ ପାଇଁ ଅମର ହୋଇଯାଇଥିଲା। ତେବେ ଏହିପରି ଭାବରେ କଳିପୁରୁଷର ଜନ୍ମ ହୋଇଛି। ଆଉ ମାଳିକା ଅନୁଯାୟୀ କୁହାଯାଉଛି ଯେ କଳିଯୁଗରେ ମାନବିକତାର ବିନାଶ କରିବା ପାଇଁ କଳିପୁରୁଷ ଆସିବ। ଆଉ ଏକଥା ମାଳିକାର ସତ ହୋଇଛି ଆଜ୍ଞା। ଆଜିକାଲି ମଣିଷଙ୍କ ଭିତରେ ଆଉ ମାନବିକତା ଦେଖାଯାଉନାହିଁ। ଭାଇ ଭାଇ ଭିତରେ ହଣାକଟା ହେଉଛନ୍ତି, ବାପ ପୁଅ ଭିତରେ କଳହ ଲାଗି ମାରପିଟ ହେଉଛନ୍ତି। ଏହିପରି ଅନେକ ଘଟଣା କଳିଯୁଗରେ ଦେଖିବାକୁ ମିଳୁଛି ଆଜ୍ଞା। ମାଳିକାରେ 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, "ପର୍ବତ ଶିଖରେ ଫୁଟିବ କଇଁ, ମାଳିକା ବଚନ ଟଳିବ ନାହିଁ।" ତେବେ ଆପଣମାନେ ମଧ୍ୟ ଦେଖୁଥିବେ ଯେ ମାଳିକାର ପ୍ରତ୍ୟେକଟି ବଚନ ସତ ହେଉଛି। ମାଳିକା କଥା ଏହା ମଧ୍ୟ ଅକ୍ଷର ଅକ୍ଷରେ ସତ ହୋଇଛି ଯେ କଳିରେ ଆଉ ମାନବିକତା ରହିବ ନାହିଁ, କାହିଁକି ନା ଏହାର ବିନାଶ କରିବା ପାଇଁ କଳିରେ ଆସିଛି କଳି ପୁରୁଷ। ଆଉ ମାଳିକା ଭକ୍ତଙ୍କ କହିବା ଅନୁଯାୟୀ କଳି ପୁରୁଷର ପ୍ରଭାବରେ କଳି ଯୁଗରେ ଧର୍ମର ମଧ୍ୟ ବିନାଶ ଘଟୁଛି। ଆଉ ପୁଣି ମାଳିକା ଭକ୍ତ କହୁଛନ୍ତି ଯେ କଳି ଯୁଗରେ ଧର୍ମର ରକ୍ଷା ପାଇଁ ଏବଂ ପାପୀମାନଙ୍କର ନାଶ ପାଇଁ ବିଷ୍ଣୁ କଳ୍କି ଅବତାର ନେଇ ଧରାପୃଷ୍ଠକୁ ଓହ୍ଲାଇବେ। ତେଣୁ ବେଳ ଥାଉ ଥାଉ ପାପୀମାନେ ସଜାଗ ହୋଇଯାଆନ୍ତୁ ଆଉ ଭଲ ମାର୍ଗକୁ ଚାଲି ଆସନ୍ତୁ ଆଉ ହରିନାମ ଜପନ୍ତୁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବ୍ୟୁରୋ ରିପୋର୍ଟ, ତାଳଧ୍ୱଜ ଲାଇଭ୍।